ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆମେ କୁଆଡ଼େ ଯାଉଛୁ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ ଆମ ଯାଜପୁରରେ ଥିବା ହୋଟେଲ ବ୍ରାହ୍ମଣୀକୁ। ତ ସେଠି ଆମ ଦିର ରିସେପସନ୍ ଥିଲା। ତ ରିସେପସନ୍ ପାର୍ଟି ଆଟେଣ୍ଡ କରିବା ପାଇଁ ଆମେ ଝିଅ ମୁଁ ଦି ବାହାରି ଯାଇଥିଲୁ। ତ ଆମେ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ଯାଇଥିଲୁ। ତ ଆଉ ତାପରେ ଯିବା ଭିତରେ ମୋ ଦି କ୍ୟାମେରାକୁ ଟିକେ ଦେଖିଦେଇକି ବଢ଼ିଆ ସେ ଟିକେ ସ୍ମାଇଲ୍ଟା ଦେଇଦେଇକି ଯାଉଛି ଆଉ ଦେଖୁଛି ସେ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ତା ଦେଖା ଦେଖି ମୁଁ ବି ଟିକେ ସ୍ମାଇଲ୍ ଦେଇଦେଲି। ତ ଭିଡ଼ିଓଟା ଟିକେ ଭଲ ଲାଗିବ ଦେଖିବା ପାଇଁ। ତ ଏମିତି ମଜାମସ୍ତି କରିକି ଆମେ ଭିତରକୁ ଦିର ମୋର ଯାଉଛୁ, ତ ବହୁତ ଖୁସି ଲାଗୁଛି। ଆଉ ଆମେ ଯୁଆଡ଼େ ଯିବୁ, ଦିର ମୋର ଟିକେ ଆମ ଅଜାଣତରେ ହଉ ବା ଜାଣତରେ, ବଟ୍ ମୋ ଦିର ମୋର ଡ୍ରେସ୍ କଲର୍ ଯେମିତି ହେଲେ ଟିକେ ସେମ୍ ହେଇଯିବ। ପ୍ରାୟ ଦେଖୁଥିବ ମୋ ଭିଡ଼ିଓରେ, ଦିର ମୋର ସେମ୍ ହିଁ ହେଇଯାଉଛି ପ୍ରତ୍ୟେକ ଥର। ଯୁଆଡ଼େ ବି ଯାଉଛୁ, ତାର ମୋର ସେମ୍ କେମିତି ହେଇଯାଉଛି ମୁଁ ବି ଜାଣିପାରୁନି। ତ ଓଭିୟସଲି ଯିଏ ଦେଖିବ ଜାଣିଦେବ କି ଏମାନେ ଦୁଇ ଭଉଣୀ ବୋଲି। ତ ଲେଟ୍ ନକରି ସାଙ୍ଗେ ସାଙ୍ଗେ ଦି ପାଖକୁ ଯାଇଥିଲୁ। ତ ତା ସହିତ କିଛିଟା ଫଟୋ ଉଠେଇଲୁ। ଆଉ ଆଜି ଦି ବି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଭଗବାନ କରନ୍ତୁ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆଉ ତାପରେ ଆଉ ଲେଟ୍ ନକରି, ଯେହେତୁ ବହୁତ ଲୋକ ୱେଟ୍ କରିଥିଲେ ଫଟୋ ଉଠାଇବା ପାଇଁ, ତ ଆମେ ସେଠୁ ପଳେଇ ଆସିଲୁ ଫଟୋ ଉଠେଇକି। ତ ତାପରେ ଆମେ ଯାଇଥିଲୁ ସମସ୍ତଙ୍କ ପାଖକୁ। ତ ସମସ୍ତେ ଖାଇବା ପାଖରେ ଥିଲେ, ତ ତାଙ୍କ ପାଖକୁ ଯାଇଥିଲୁ। ତ ଯେହେତୁ ଆଜି ସଣ୍ଡେ ଥିଲା, ତ ନନଭେଜ୍ ଉପରେ ହିଁ ହେଇଥିଲା। ଯେହେତୁ ଆମର ଶ୍ରାବଣ ମାସ ଚାଲିଛି ଝିଅର ମୋର, ତ ଆମେ ସେସବୁ କିଛି ଖାଇବୁନୁ। ବାସ୍ ଯାଇଥିଲୁ, ଦି ତାର ଯାହା ଖାଇବା କଥା ଖାଇଲା, ତ ଆମେ ନର୍ମାଲି ଯାହା ଖାଇବା କଥା ଖାଇଥିଲୁ। ତ ତାପରେ ଏଇଠି ଦେଖନ୍ତୁ ଆମ ଦି କ'ଣ କହୁଛି, ସେ ଆଜି କ'ଣ କ'ଣ ଖାଇଛି, ତା ମୁହଁରୁ ଟିକେ ଶୁଣନ୍ତୁ। ଖାଇବା କେମିତି ହେଇଛି? ଭଲ। କ'ଣ କ'ଣ ଖାଇଲ? ମଟନ ଖାଇଲି, ଚିକେନ। ଆମେ ତ ମନା କରୁଥିଲୁ ଆସିବୁନୁ, ତମେ ଖାଲି କହିଲେ ଏନ୍ଜୟ କଲ। ଆଉ ନା ନା, ଡାଲମା ଖାଇବା କଥା ଆଉ ଯାଉ କେତେ ଚିନ୍ତା। ଝିଅର ମୋର ଯାଇଥିଲୁ ଖାଇବା ପାଇଁ। ତ ଯେହେତୁ ଆମେ ନନଭେଜ୍ ଖାଇବୁନୁ, ତ ଦି ତାର ସେପଟେ ଖାଇଲା, ଆମେ ଆମର ଏପଟେ ଖାଇଲୁ। ତ ଖାଇବା ବି ବହୁତ ଭଲ ହେଇଥିଲା ଆଉ ବହୁତ ବଢ଼ିଆ ଭାବରେ ବି ଡେକୋରେସନ୍ କରିଥିଲେ। ଖାଇବା ବି ବହୁତ ବଢ଼ିଆ ପ୍ରିପାରେସନ୍ କରିଥିଲେ, ଦେଖିକି ବହୁତ ଖୁସି ବି ଲାଗିଲା। ଏତେ ବଡ଼ ଏରିଆରେ କହିଲା କିଛି ଏମିତି ନାହିଁ। ଖାଇସାରିବା ପରେ ବହୁତ ସାରା ଫଟୋ ଉଠେଇଲୁ ଆଉ ବହୁତ ଭିଡ଼ିଓ ବି ବନେଇଲୁ। ତ ମ୍ୟାରେଜ୍ ଫଙ୍କସନ୍କୁ ଆସିଛି ମାନେ ଗୋଲାପ ଫୁଲ ଦେଖିଲେ ଚୋରି ନ କଲେ କ'ଣ ହେବ? ତ ମୁଁ ଖୁସି ହେଇଯାଇ ଦୁଇଟା ଧରିକି ପଳେଇ ଆସିଲି। ତ ସେଠି କ'ଣ ନା ମୋ ଦି ଦେଖିଦେଲା। ତ ମୋତେ ଦି କଷିକି ପାଟି କଲାଣି, କାହିଁକି ଧରିକି ଆସିଲୁ, ତ ନେଇଯା ରଖିଦେବୁ, ବହୁତ ସୁନ୍ଦର ଦେଖାଯାଉଛି, ତୁ ନେଇ କ'ଣ ଛୋଟ ଛୁଆ ନେଇ କ'ଣ କରିବୁ? ତ ମନଟା ଟିକେ ଦୁଃଖ ହେଇଗଲା। ତ ତାପରେ ପୁଣି ଯେଉଁଠୁ ଆଣିଥିଲି ପୁଣି ସେମିତି ନେଇ ସେଠି ଥୋଇଦେଲି। ତ ଆମର ଭୋଜି ବୁଲା ସରିଲା, ତ ଚାଲିଲୁ ଆମେ ଘରକୁ। କ'ଣ କ'ଣ ଖାଇଲା ଆଜି? ଭେଜ୍, ବିନା ପିଆଜ ରସୁଣ। ତ ଏମିତି ମଜାମସ୍ତି ଭିତରେ ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଘରକୁ ଯିବା ପାଇଁ ବାହାରି ଆସିଥିଲୁ। ତ ଭିଡ଼ିଓଟା ମୁଁ ଏକ ଏଣ୍ଡ କରୁଛି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ହଁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।